ଫୋକସ୍ ଅନ୍ୱେଷଣ ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ ଫୋକସ୍ ଅନ୍ୱେଷଣ ଫୋକସ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଦୈବ ସାଧୁଛି ଦାଉ, ଭାଗ୍ୟ ଓ ଭଗବାନ କେତେବେଳେ ଯେ ମଣିଷର ହାତ ଛାଡ଼ିଦିଏ ଜାଣି ହୁଏନି। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏହାର ଏକ ଜ୍ୱଳନ୍ତ ଉଦାହରଣ। କାଳ ବୈଶାଖୀର ଝଡ଼ ତୋଫାନ ପରି ହଠାତ୍ ଜୀବନର ହସଖୁସି ଛଡ଼ାଇ ନେଇଛି ଦୈବ। ଆମେ ପହଞ୍ଚିଥିଲୁ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମରେ। ଆଉ ସେଠାରେ ଦେଖିବାକୁ ପାଇଲୁ ଏକ ନିରୀହ ଆଦିବାସୀ ବ୍ୟକ୍ତି, ଯିଏ ଆଜି ନିଜେ ନିଜର ଭାଗ୍ୟ ସହ ସଂଗ୍ରାମ କରୁଛି। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ନାମ ଶ୍ରୀପତି ଜାନି। ବୟସ ମୋଟେ 30। ପେଶାରେ ସେ ଜଣେ ଟ୍ରାକ୍ଟର ଡ୍ରାଇଭର। ପରିବାରର ସଦସ୍ୟ ତାଙ୍କୁ ମିଶାଇ 6 ଜଣ। ପରିବାର କହିଲେ ପତ୍ନୀ, 8 ଓ 4 ବର୍ଷର 2 ପୁଅ ଏବଂ 12 ବର୍ଷର 1 ଝିଅ ସାଙ୍ଗକୁ ଘରେ ରହନ୍ତି 85 ବର୍ଷର ବୁଢ଼ୀ ମା। ଦିନେ ହସଖୁସିରେ ଚଳୁଥାଏ ସେ ପରିବାର, ହେଲେ ହଠାତ୍ ଦୈବ ଛଡ଼େଇ ନେଲା ସେ ପରିବାରର ହସଖୁସି। ଜୀବନ ସଂଗ୍ରାମରେ ହଠାତ୍ ମାଡ଼ି ଆସିଲା ବିପଦ। କପାଳ ଲିଖନ କିଏ କରିବ ଆନ। ଗତ 3 ମାସ ହେବ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସେଜରେ ପଡ଼ି ରହିଛନ୍ତି ଶ୍ରୀପତି ଜାନି। ଡାହାଣ ହାତ ଗୋଡ଼ ଅଚଳ ହୋଇପଡ଼ିଥିବା ବେଳେ ଠିକ୍ରେ କଥା ମଧ୍ୟ କହିପାରୁନାହାନ୍ତି। ସବୁ ଜାଣିପାରୁଛନ୍ତି ଆଉ ସବୁ ବୁଝିପାରୁଛନ୍ତି, ହେଲେ ଦୁଃଖର ବିଷୟ କି ମନର କଷ୍ଟକୁ ସେ ପ୍ରକାଶ କରିପାରୁନାହାନ୍ତି। ଏଭଳି ଅବସ୍ଥାରେ ତାଙ୍କ ପତ୍ନୀଙ୍କ ଉପରେ ଆଶ୍ରୟ ସାଜିଛି ପୁରା ପରିବାର। କାହା ଘରେ ମୂଲ ଲାଗି କିଛି ଟଙ୍କା ଆଣିଲେ ସେଥିରେ ପରିବାର ପେଟକୁ ଦାନା ଯାଏ। କେବେ ଲୁଣ ସହ ଭାତ ଖାଇ ପେଟ ପୁରାଇ ଦେଉଛନ୍ତି ତ ଆଉ କେବେ ଭୋକ ଉପାସରେ ଦିନ କାଟୁଛନ୍ତି। ଅତ୍ୟନ୍ତ କଷ୍ଟରେ ଜୀବନ ବିତାଉଛନ୍ତି ସେହି ପରିବାର। କଣ ହେଇଛି ତମର ସ୍ୱାମୀଙ୍କୁ? କଣ କାମ କରୁଥିଲେ? ଗାଡି ଡ୍ରାଇଭର। ତମ ପରିବାର କେତେ ଲୋକ ଅଛ? 6 ଲୋକ ଅଛୁ। କେମିତି ଚଳୁଛ ତମେ? ଗୁତି କୁଲି, ଗୋଡ଼ା କୁଡ଼ା, ନିସ୍ତୁରୀ କାମ, ଜନ୍ତି ଡାକିଲେ ସେଠି ଯିବାଟା। ମିଳିଲା ଦିନେ ଖାଇବୁଛି, ନାଇଁ ମିଳିଲା ଦିନ ବୁକେ ମିଶେ ଶୋଇ ପଡ଼ୁଛି। ଆମେ ସେମିତି ଚଲୁଛେ, ଏତିକି କୁଟୁମ୍ବକେ ପଶୁବିଛେ। ଗୋଟେ ମାଇ କିଣା ମୁଇଁ କାଇ କରିବି? ପଛ ବାଟ ଦେଖିଲେ ଲୋକ ନାହିଁ, ମୁଁ ବାଟ ଦେଖିଲେ ଲୋକ ନାହିଁ, ଆମକୁ ଆଖା ନାହିଁ, ଶାଖା ନାହିଁ, କିଏ ନାହିଁ। ସେଟା ପାଇଁ ମୁଁ ଅଣ୍ଡରାକୁ କେନେ ନେବାର ନାହିଁ, ପଇସା ପତର ନାହିଁ ମୋର ଲଗେ କେନେ। ସେଟା ପାଇଁ ଆକା ମୁଇଁ ଘରେ ଶୁଆଇ କରି ସେ ଶୋଇଲା ଲଗା କହ ମୁତା ବାରି ପାରିଲେ ତୁ ଜାଡ଼ା ଯାଇଛି କି ବାରିଲେ ତୁ ମୁତା ଆଗ କରିଛି ତା ସେ ଶୋଇଲା ଲଗାକୁ ଜାଡ଼ା ପାଣି କରିଲେ ମୁଇଁ ଫିଙ୍ଗି ଦେବି ଯେ ଆରେ ଏମିତି ବସିଲା ଲଗାକୁ ଗାଧା ଫାଦା ସବୁ କରିଦେବିଛେ, କୁଆ ପିଆ ସବୁ କରିବିଛେ। ହେଲେ ମେଡିକାଲ ନେଇଥିଲ କି ନାହିଁ? ନେଇଥିଲୁ। ହେଲେ ଇନକମ କରିକି ସେ ଜଣେ ଆଣୁଥିଲେ? ସେ ଗୋଟେ ଲୋକକୁ ଆଣିକରି ଘର ଚଲାଇ ପାରିଲା ଆର କେ ନାହିଁ। ଭେଣ୍ଡିଆ ବୟସରେ ପୁଅର ଏଭଳି ଅବସ୍ଥା ଦେଖି କୋଉ ମାର ଦେହ ଅବା ସହିବ, ହେଲେ ଉପାୟ ଶୂନ୍ୟ। ବୁଢ଼ୀ ମାଟି କାହାକୁ କହିବ ଗୁହାରି, ସୁଖୁ ନାହିଁ ତା ଆଖିର ଲୁହ। କାରଣ ପୁଅର ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୋର ମୁଣ୍ଡରେ ଜାଣି ବାବୁ କଣ ହେଲା ତୋର ପିଲାକୁ? ମୋର ପିଲାକୁ କେମିତି ହେଇଗଲା? ଖରାରେ ଶୋଇଗଲା ବାବୁ। କେତେ ମାସ ହେଲା? 4 ମାସ ହେଲା, 3-4 ମାସ ହେଇଗଲା। କେମିତି ଚଳୁଛ ମା ତମେ? ଏ ବାପା ବୁହାରି ଆକା ଏନେ ଗଲେ ପଶେ ଆଣିକରି କୁଟ ଆସିଛେ, ପିଲା ଦିଲା କୁଆ ଆସିଛେ, ମକେ ଦେଇଛେ ଆରେ କିଏ ନାହିଁ, ପିଠି ବାଟ ନାହିଁ, ମୁଁ ବାଟ ନାହିଁ ଆମକେ ଭଗବାନ। ମୋର ନାତି କେମିତି କହିବ ବୋଲେ ସେ ମାମକେ ଦଲ ନାହିଁ ବାପା, ପଇସା ଆଣିକି ମିଳୁ ନାହିଁ।
କେମିତି କରି ଡାନ୍ସ ବେଗଲ ନେବୁ, କେମିତି କରି କେମିତି ଚଳିବୁ? ଏଭଳି ପରିସ୍ଥିତିରେ ତାଙ୍କୁ ସହଯୋଗର ହାତ ବଢାଇଛନ୍ତି ଦହଣା ଗାଁର ଜଣେ ସମାଜସେବୀ ଶ୍ରୀଯୁକ୍ତ ଅରୁଣ ରଥ। ତାଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ସ୍ଥାନୀୟ ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ନିଆଯାଇଥିଲେ ମଧ୍ୟ କିଛି ଦିନର ମେଡିସିନ ଦେଇ ମେଡିକାଲ କର୍ତ୍ତୃପକ୍ଷ ଘରକୁ ଫେରିଯିବା କଥା କହିଛନ୍ତି। ଆଜ୍ଞା, ମୁଁ ହେଉଛି ଅରୁଣ କୁମାର ରଥ, ଜଣେ ସମାଜସେବୀ ଭାବରେ ଏଠି ଅଛି। ମୋର ଅନ୍ୟାନ୍ୟ ବ୍ୟବସାୟ ବାଣିଜ୍ୟ କରି ମୋର କ'ଣ ହେଇଛି, ବ୍ୟକ୍ତିଙ୍କର ଅସୁବିଧାଟା କ'ଣ ହେଇଛି? ଇଏ ହେଉଛନ୍ତି ଶ୍ରୀପତି ଜାନି, ସେ ଜଣେ ପେସାରେ ହେଉଛନ୍ତି ଟ୍ରାକ୍ଟର ଡ୍ରାଇଭର। ତାଙ୍କର ଦୁଇ ପୁଅ ଗୋଟିଏ ଝିଅ ଏବଂ 85 ବର୍ଷର ଗୋଟିଏ ବୁଢ଼ୀମା ଅଛି। ସେ ଗତ ଦିନରେ ନିଜର ଡ୍ରାଇଭିଂ କାମ କରି ନିଜର ଜୀବିକା ନିର୍ବାହ କରି ଆସୁଥିଲେ। ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କର ଯିଏ ମୁଖିଆ ଶ୍ରୀପତି ଜାନି, ସେ ଅସୁସ୍ଥ ହୋଇ ପଡ଼ିଲେ, ଯାହାକି ତାଙ୍କର ଡାହାଣ ଗୋଡ଼ ଡାହାଣ ହାତ ବହୁତ ପାରାଲିସିସ୍ରେ ଆକ୍ରାନ୍ତ ହେଲା। ପରେ ଆଉ କୌଣସି କାର୍ଯ୍ୟ କରିପାରିଲେ ନାହିଁ, ପ୍ରାୟ 2-3 ମାସ ହେବ ସେ ଏମିତି ପଡ଼ି ରହିଛନ୍ତି। ତାଙ୍କୁ କୌଣସି ପ୍ରକାର ଆର୍ଥିକ ସୁବିଧା ଅସୁବିଧା ଦୃଷ୍ଟିରୁ ସେ କୌଣସି ପ୍ରକାର ଚିକିତ୍ସା କରିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ବାଧ୍ୟ ହୋଇ ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାହାରା ନେଲି। ସାହାରା ନେଇକି ଇଲେକ୍ଟ୍ରୋନିକ୍ସ ଏଇ ଯେଉଁ ଭିଡ଼ିଓ କଲି, ଫଟୋ କଲି, କରିକି ଆଙ୍ଗର ଦୁଃଖ ସବୁ ବଖାଣିଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ବହୁ ଗୁଡ଼ିଏ ଆସିଲେ, ସବୁ ଅନୁଷ୍ଠାନମାନେ ଆସିଲେ, ଆମେ ନବରଙ୍ଗପୁରିଆ ଏମିତି ବହୁତ ଗୁଡ଼ିଏ ଆସିଲେ। ବର୍ତ୍ତମାନ ଆପଣ ବି ଯେଉଁ ଫୋକସ୍ ନ୍ୟୁଜ୍ ଆପଣ ଆସିଛନ୍ତି, ଏ ବିଷୟରେ ତ ବର୍ତ୍ତମାନ ଦେଖୁଛନ୍ତି ଆପଣ, ତାଙ୍କର ପରିବାର ବର୍ତ୍ତମାନ ବହୁତ ଶୋଚନୀୟ। ହଁ, ଏମିତି ସମାଜସେବୀ ଭାବରେ ଏମିତି ହଁ କିଏ 500 ଦେବୁ କିଏ 200 ଦେବୁ ବୋଲି କହିକି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ଗତ ଦିନରେ ମୁଁ ନିକଟସ୍ଥ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ନନ୍ଦହାଣ୍ଡିର, ସେଠିକି ନେଇକି ପରିବାରକୁ ନେଇ ଗୋଟେ ଅଟୋ ଭଡ଼ା କରିକି ନେଇକି ଯାଇଥିଲି। ସେ ଡକ୍ଟରଙ୍କ ସହିତ ସାକ୍ଷାତ କରିଥିଲି, ସାକ୍ଷାତ କରିବା ପରେ ସେ ଗୋଟେ ଇଞ୍ଜେକ୍ସନ୍ ଏବଂ କିଛିଟା ଔଷଧ ଦେଇଛନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା ଚାଲୁ ରଖିଛନ୍ତି। ଶ୍ରୀପତି ଜାନିଙ୍କ ଚିକିତ୍ସା ପାଇଁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ତାଙ୍କ ପତ୍ନୀ ଗୁହାରୀ କରିଥିବା ବେଳେ ଆମେ ନବରଙ୍ଗପୁରିଆ ସୋସିଆଲ ମିଡିଆ ଗ୍ରୁପ୍ର ସଦସ୍ୟମାନେ ତାଙ୍କୁ ସାହାଯ୍ୟର ହାତ ବଢାଇଥିବା ସୂଚନା ମିଳିଛି। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। Please subscribe our channel, click on bell icon to get latest updates, and don't forget to like, comment and share.